ଦେଖିପାରୁଥିବେ ଭାଇ ଆଉ ଗୋଟେ ତା ପାଖରେ ଗୋଟେ ଗୋଟେ ଲାଗିକି ଅଛି ଗୋଟେ ସେଇଭଳିଆ ଯେଉଁ କୁକୁଡ଼ା ଫାର୍ମ ପୁରା ଏକା ତ ଜଙ୍ଗଲ ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ ପୁରା ଜଙ୍ଗଲ ହେଇଯାଇଛି। ଏତେ ତ ଯେମିତି ସାପ ଯେମିତି ହେଲେ ବାହାରିବେ। ସୋ ହେଇ ଯାଇ ଜୟ ଜଗନ୍ନାଥ ପପି ବ୍ଲଗ୍ଟା ବହୁତ ଦିନ ପରେ ବ୍ଲଗ୍ଟା ଆସିଛି ଆପଣମାନଙ୍କ ପାଇଁ। ଏଥିପାଇଁ ବ୍ଲଗ୍ଟା ଆସିପାରୁନଥିଲା ଯେ ମୋ ଫୋନ୍ଟା ଟିକେ ଖରାପ ଥିଲା ବୋଲି ସେମିତି ଏଠି ସମୟ ବ୍ଲଗ୍ଟା ଆସିପାରୁନଥିଲା। ଯେହେତୁ ବ୍ଲଗ୍ ଆଇଛି ୱେଟ୍ କରି ରୁହନ୍ତୁ। ଛାତ ଉପରେ ଦେଖିପାରୁଥିବେ ପୁରା ମାହୋଲ ଅଲଗା, ଖରା ପ୍ରବଳ ଏତେ ଜୋର ହେଉଛି ଯେ କ'ଣ କହିବା ଆଉ। ତ ଏସି ଜାଲିଟା ଭାଙ୍ଗି ଯାଇଛି ଆମର, ଦେଖିପାରୁଥିବେ ଆଉ। ପାଣି ଫାଣି ଖାଇକି ପୁରା ଜାଲି ଖତରା ହେଇଯାଇଛି ଆଉ ଏସିର ଆଉ। ଏମିତି ତ ଆମର କଷ ଖରା। ଦେଖିପାରୁଥିବେ ଏଇଟା ଆମର ରୋଷେଇ ଘରଟା ଦେଖିପାରୁଥିବେ, ହେଲେ ରୋଷେଇ ହେଇନି, ସବୁ ରେଡ଼ି ହେଇକି ଥୁଆ ହେଇଛି ରୋଷେଇ ହେବା ପାଇଁ ଆଉ। ଫ୍ରିଜରେ କ'ଣ ଅଛି? ଫ୍ରିଜରେ କିଛି ନାହିଁ। କ'ଣ ଅଛି କିରେ? ହଁ ଏଟା ପାଠ ପଢ଼ୁଛୁ ନା କ'ଣଟା କରୁଛୁ କହିଲୁ ତୁ? ହଁ ଦାନ୍ତ ଦେଖାଉଛୁ ମୋ ଆଗରେ କେତେବେଳେ? ମୋ ଆଗରେ ତୁ କେତେବେଳେ ଦାନ୍ତ ଦେଖେଇବୁ ନେ? ମୋ ଆଗରେ ତୁ କେତେବେଳେ ଦାନ୍ତ ଦେଖେଇବୁ ନାହିଁ। ଏତେ ସାରା ଦେଖୁନ କେମିତି ଠିଆ ହେଇଛି। ଭାସୁମୁଣ୍ଡା ଭାସୁମୁଣ୍ଡା ଏ ଭାସୁମୁଣ୍ଡା ଭାସୁମୁଣ୍ଡା ପୁଅ ମୋଟୁ ବୋତଲ ଭିଡ଼ିଓ ଦେଖିଛୁ ଆମର ଏଠି? ହଁ ପୁଅ ଆମର ମୋଟୁ ବୋତଲ ଭିଡ଼ିଓ ଦେଖିଲୁ? ହଁ ଏମିତି ଦେଖିଲୁ? ଏମିତି ଦେଖିଲୁ? କହୁନୁ କେମିତି ଦେଖିଲୁ? ହଁ କେମିତି ଦେଖିଲୁ କହୁନୁ? ତୁ କେମିତି ଦେଖିଲୁ କହୁନୁ? ନିକ୍ ଟିଭିରେ ଭାଇ ଦେଖନ୍ତୁ, ନିକ୍ ଟିଭିରେ ଦେଖୁଛୁ। ହଁ କୁହନ୍ତୁ କ'ଣ ତୁ କୋଉ ଚ୍ୟାନେଲ ଦେଖୁଛୁ କହିଲୁ? ମୋଟୁ ବୋତଲ ମତେ କହ। ହଁ ତୁ କହ ତୁ କୋଉ ଚ୍ୟାନେଲ ଦେଖୁଛୁ ମୋଟୁ ପତୁଲୁ? ଖାଲି ମୋଟୁ ବୋତଲ ଦେଖୁଛୁ ନା ଆଉ କ'ଣ ଦେଖୁଛୁ? ହଁ ଟିଭିରେ ଦେଖୁଛୁ? ଟିଭିରେ ଯେ ମୁଁ କହିଲି ମାନେ ଖାଲି ମୋଟୁ ବୋତଲ ଦେଖୁଛୁ କି ଆଉ କ'ଣ ଦେଖୁଛୁ? ଏ ପଇଲା ସେ ପିଲାଟା କହିଲା, ସେ ପଇଲା ସେ ପିଲା ଯାଇ ସେ ପଇଲା ଦେଖିପାରୁଥିବ ଭାଇ, ସେ ପଇଲା ସେ ପୁଅ କ'ଣ କହିବ ଭାଇ। କଷ କାଳିଆ ହେଉଛି ଦେଖିପାରୁଥିବ, ମୋ ମୁହଁ ପୁରା କଷ କାଳିଆ ହେଉଛି। ଏ ତ ନାଚୁଛି ଆମର ଆଉ। ଏ ତ ଆମର ନାଚୁଛି ଆଉ। କ'ଣ ବାଟ ଲେଖୁଛୁ? 1 2 ଲେଖୁଛୁ ତାହେଲେ ନାଇଁ? ଆଉ ତୁ ଏଠି ବସିକି କ'ଣ କରୁଛୁ? ତୁ ବି ଅ ଆ ଲେଖୁନୁ। କୁହ ତୁ ଆମର ଅ ଆ ଲେଖେ। ହଉ ହଉ। କ'ଣ ସବୁ ବଇଛ ଏଠି? କ'ଣ ସବୁ ବଇଛ ଏଠି ସବୁ ଯେ? ଚିକୁଏ ରହିଥା। କ'ଣ ଦେଖେ ଭିଡ଼ିଓ କରି କରି ଥକି ଗଲିଣି ଭାଇ ମାନେ, ଟିକେ ଚିଲ୍ ବିୟର ଦିଅ ନା, ତାପରେ ଡବଲ ସ୍ପିଡରେ କାମ କରିବି। ପଇସା ସବୁ ଖଟି କରୁଛନ୍ତି ବସିକି। ମତେ କିଏ ଟିକେ ଆସ୍କା ଫଟି ଦିଅ ରେ, ମୁଁ ଖାଇବି ନହେଲେ ମୁଁ କାନ୍ଦିବି। আর বললে লেগেছি ভেলেরি বুয়া মতে শীঘ্র কিଏ ଗୋଟେ ସଫଳ ଦିଅରେ ଖାଇବାକୁ। অত কোন 10 টাকা দিতে আনথান্তু না, তাহলে আমি নিয়ে যেতাম জেডে। କ'ଣ ଭାବୁଛୁ କହ? ଇଏ କ'ଣ
डट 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 फक यू या कथा रे मार्क करंतु नहीं विशेष करंतु नहीं पूरा इटा कथा इग्नोर करो आ सब सेपट सब माड़ उठे मार्बल बस बोधे मार्बल बस घरे जय जय जन कर जय जगन्नाथ अरे मोर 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 कमेंट ब्लॉग आस मतलब मोर फोन टा खराब थिला मोर से मोर सेम डे फोन रे जो ब्लॉग आस फोन ओटे नुआइले फोन दबा कल वीडियो आपन करिया पड़ो ए त हम देखि पाथिबो ए त हम देखि पाथिबो सागर ना वाओ वेरी नाइस मत को कबाड़ दे दलो मो भितरु जिबे पिटा भाई ए कौला आउतरे कहलु भाइलर भाइलर हो गलु तू सतरे तू मीडिया गलुनी रे तू पूरा सबुटा हाइलाइट हो गलुनी भाई से पिला सबुटा हाइलाइट हो गलानी कौन कहियो चलो जीवा इना गोटे गोटे भल जगह को देखैबी ओके से जगह को टिके जीवा चलो देखिए तो ये तो आम गोटे मेन जगटा जो जोड़ी जो तुमको कही भल जगह जा बर्तमान जाऊँ खरा प्रबल केटे जोर हो देखी पार्थे आप जगह देखी पार्थे तो आप गाई बलद कार गोटे चलुची बलद कार गोटे चलुची देखिए आम तो नुआ रोड हो किंतु हेले ये हिनी पिचु पड़नी आमर देखिए देखिए एपटे देखी पारे खाली पूरा जंगल पूरा ये दीपट साइड पूरा जंगल देखी पारे एपटे एपट साइड जंगल एपट साइड जंगल पूरा पूरा छोट मझीरे पूरा रोड किए गोटे बाउंस भांगी पकई देखी पारे चलो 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 जीवा देखी पारे हेडी फाइनाली से मेन जगह को आसला हारी फार्म पूरा कुकुड़ा फार्म देखिया फार्म रे कुकुड़ा अच्छा कि ना नहीं देखिया पड़ो आगे जाकि भितर जा फाइनाली आसीगली भितर अरे कुकुड़ा नहांती सला देखी पारे कुकुड़ा नहांती तो जरी टणाई सेपटे पूरा टणाई जाइए आस आ देखिए एपटे गोटे ये कौन अच्छी एपटे भी गोटे अच्छी सेमती रूम देखिए तो एपटे भी सही कुकुड़ा ए पड़ी ना तो पावर टेलर थुआई यहाँ ऑफिस रूमटा देखी पारे ताला पड़ी से नहांती ए बर्तमान देखा तो ताला पड़ी जा आ गोटे रूम आइला कौन जगह देख ना नहीं भयंकर जगह
एक ट्राक्टर गोटे थुआई क्या ट्राक्टर के जानी ट्राक्टर गोटे थुआई ए सब कौन सुखा सब थुआई सब नड़ा चाका बे आ गोटे गोटे भल जगह देखा भयंकर जगह ओके वेट कर रुहन देखी पारे भाई आउ गोटे ता पाखर गोटे गोटे लगिक अच्छी गोटे से भाया जो कुकुड़ा फार्म पूरा तो जंगल हो देखु देखो पूरा जंगल हो तो जमी साप जमी बाहर आ जंगल जो भाई साप तो निश्चय बाहर ना साप गोधी देखिए प्रबल जंगल वाटे जी जंगल भितर भयंकर जंगल बोपा मालो देखिए तो पूरा पूरा बण पूरा कुआड़े जीव कहल कि छोट रास्ते कुआड़े जीव साप तो निश्चय बाहर एमती ना नहांदी हेईटे आसीगला से भीतर देखा पूरा लंका हम गचर पूरा लगिक अच्छे पूरा लेंबू हो देखा एटा लेंबू कमला जी जान टे कमेंट मध्यम जनातु प्लीज एतिक रिक्वेस्ट एटा कमला कि लेंबू एटा कौन है कमेंट मध्यम जनइबे प्लीज चला चला भितर टे जा भाई कि बह बे सांगाती बण कौड़ पड़े जा बे ओहो बोपा मलो कि जंगल बण बे कि घर देख केंती हेई देख अवस्था ए घरे कि छाड़ी गल बोधे ना कौन सब सब जिनस मिस डरुला भाई सब सब छाड़ीदे खाली देखिए तो खाली जंगल पूरा बा पूरा जंगल सब आजस्ट भांगी सब पड़ी पवन किंतु अलग प्रकार हो देखिए खेल भितर टी जा भयंकर जगह डर लगुच भितर जाऊ साप फाप साड़ा जो थे नाम नवा था सेपटे के गच हलुची मुझे तुरंत जाए कहीं पूरा जंगल को माने निजक डर लगुच साप फापर बेसी प्राय बेसी डर लगुच साप गोधी देखिए भितर देखिपे मुझे अच्छी कमी है देखो अवस्था पूरा अड़िया से सांघातिक भाई देखिपे
ଯାଏ କ'ଣ କରୁଛ? ଆରେ ଏଇ ବାଉଁଶଟା ପଡ଼ିଥିଲା ତମର କି? ମୁଁ ବ୍ଲଗ୍ରେ ଆଣିଥିଲି ରି ପୁରା ଇଏ ହେଇଛ ଆଉ। ଘରକୁ ନେଉଛ ବୋଧେ? ହଉ ଚାଲ ଯିବା। ହଁ କୋଉ ବସିକି ଯିବା, ଖରା ଯୋଉଭଳିଆ ହଉଛି ଯେ। ହଉ ଚାଲ ଓ ବାଜିଲା ଦେଖିକି ଦେଖିବା ପୁରା ଜଙ୍ଗଲ ବଣ। ଫାଇନାଲି ମୁଁ ସେଠୁ ବାହାରିକି ପଳେଇ ଆସିଲି। ମୁଁ ସେଠି ଆଉ ବହୁତ ସମୟ ରହିଥାନ୍ତି। ଆଉ ସବୁ ଥିଲା ସେ ଭିତରେ କ'ଣ ସବୁ ଡୁକୁ ଜିନିଷର ସବୁ କ'ଣ ପଡ଼ିଥିଲା ଦେଖେଇଥାନ୍ତି, କିନ୍ତୁ ମାନେ ଏତେ ଭୟ ଲାଗିଲା ଯେ ମୁଁ ସେ ଭିତରୁ ଆଇଲି। ମାନେ ଜନ୍ତୁ ଜନ୍ତାଟା ବେଶୀ ଟିକେ ଭୟ ଲାଗେ ଆଉ। ଦେଖିପାରୁଥିବେ ପୁରା ଏଇଠି ଗୁମ୍ଫା, ସାପ ଗୁମ୍ଫା ଦେଖିପାରୁଥିବେ। ଆଉ ଝାଟି କୁଆ ନେଇକି ଯାଉଛ? କୁଆ ନେଇକି ଯାଉଛ ଝାଟି? ହଉ ମୁଁ ଆଉ ଗୋଟେ ଭଲ ଜାଗା ଦେଖେଇ ଯିବି। ସେଠି ଜଣେ ଜେଜେ ହେବେ ଆଉ ଗୋଟେ ମା ହେବେ। ସେଠି ପୁରା ବହୁତ ବର୍ଷ ରହିଲେଣି ସେଇ ଜଙ୍ଗଲ ଭିତରେ। ଚାଲ ଯିବା ତାଙ୍କ ପାଖକୁ। ପାରିଥିବେ ଆପଣ ମାନେ ଏଇ ରୋଡ଼ଟା ମୁଁ ତମକୁ ସେଠି ଯେଉଁ ଦେଖିନଥିଲି ବାଟରେ ନା, ଏଇ ରୋଡ଼ଟା ପୁରା ସେଇଆଡ଼େ ହିଁ ଲମ୍ବିକି ଅଛି। ଦେଖିପାରୁଥିବେ ଚାରିପଟ ଖାଲି ଖେଳ ପଡ଼ିଆ। ଏପଟେ ତ ଖେଳ ପଡ଼ିଆଟା ଆଉ ଆସି ସବୁ ଖେଳ ପଡ଼ିଆରେ କାମ କରୁଛନ୍ତି। ରାସ୍ତା ଯୋଉ ବାଟ ଅଛିଟି? ବାଟ ନାହିଁ। କ'ଣ ହେଲା? କ'ଣ କହୁଛ? ଦେଖିଆ ତ କାମ ପୁରା ରୋଡ଼ କାମ ଚାଲିଛି ଯେ ଯିବା ପାଇଁ ବାଟ ବି ନାହିଁ। ଦେଖିପାରୁଥିବେ ଆପଣ। କାମ ଚାଲିଛି, ଲୋକର ସବୁ ଠିଆ ହେଇଛନ୍ତି। ଏଇଠି ସାଗର ନା ଠିଆ ହେଇଛି ଏଠି। ଦେଖୁଛନ୍ତି ରୋଡ଼। କେମିତି ଯିବି ଭାବୁଛି ସେପଟକୁ, ଆଉ ଦେଖାଯାଉ କ'ଣ ହେଉଛି। ସାଇକେଲ ତ ଆଣିଛି ଆଉ ଏଇଠି ଆଉ ଦେଖିପାରୁଥିବେ ଆଉ ଦେଖିଆ ସେପଟୁ ଯାଇକି ଭିଡ଼ିଓ ପ୍ଲେ କରିବି। ଦେଖିପାରୁଥିବେ ଏଇନା ସେପଟକୁ ଆଇଲିରି। ସେଠି ଠିଆ ହେଇଥିଲି ନା ଗାଡ଼ି ପାଖରେ, ଆଇଲିରି। ଦେଖିପାରୁଥିବେ ରୋଡ଼ ଦେଖନ୍ତୁ, ସାଂଘାତିକ ରୋଡ଼ ହେଇଛି। ବର୍ଷା ଦିନ ତ ଏଇ ରୋଡ଼ ପୁରା ଯାଇଛି ଆଉ ଛେଲି ହେବ ଆଉ, ମୁଁ ଜାଣିଛି ଆଉ। କାମ ଚାଲିଛି, ମେସିନ୍ ଲାଗିଛି, ଲୋକମାନେ ସବୁ କାମ କରୁଛନ୍ତି। ରୋଡ଼ ପୁରା ଯାଇଛି ଦେଖିପାରୁଥିବେ। ହଉ ଚାଲ ଯିବା ତାଙ୍କ ପାଖକୁ ଟିକେ ଯିବା। ଜଣେ ତାଙ୍କ ଘର ରାସ୍ତାଟା ଦେଖେଇଛି ମୋତେ। ମୁଁ ତାଙ୍କର ରାସ୍ତାରେ ଯାଉଛି ବର୍ତ୍ତମାନ। ତାଙ୍କର ହିଁ ରାସ୍ତା ଏଇଟା। ଦେଖିପାରୁଥିବେ ପୁରା ଜଙ୍ଗଲ ମାନେ ଏଇ ଲଙ୍କା ଆମ୍ବ ତ ଗଛ ଆଉ କେତେ ଗଛ ହେଇଥିଲା। ଏସବୁ ଗଛ ଲୋକ ଭାଙ୍ଗିକି ସବୁ ନେଇଗଲେଣି ଅଲରେଡ଼ି। ସବୁ ହେଇ ଦେଉନ ସବୁ ଗୁଣ୍ଡରେ ସବୁ ପଡ଼ିକି ଅଛି। ଆଉ ଆମେ ତ ସାଇକେଲରେ ଯାଉଛୁ ଆଉ। ଏଠି ତାଙ୍କ ଘର ଆସିଗଲା। ଦେଖିପାରୁଥିବେ ଏଇ ଜଙ୍ଗଲ ଭିତରେ ତାଙ୍କ ଘର। ଜଙ୍ଗଲ ଭିତରେ ଚାରିଆଡ଼େ ଦେଖୁନ ଖାଲି ଜଙ୍ଗଲ, କିଛି ନାହିଁ। ସାପ ବି ହୁଙ୍କା ଦେଖିପାରୁଥିବେ। ତାଙ୍କର ଘର ହେଇଠି। ଆଉ କ'ଣ କ'ଣ ଡୋଗରମ୍ୟାନଙ୍କୁ ରଖିଛ ଏଠି? କେତେ ଡୋଗରମ୍ୟାନ?
ଜେଜେ କେମିତି ଅଛ? ସେମିତି ଅଛି ଆଉ କ'ଣ କରିବା ଚିନି ବାଜ ନା ଚିନି ପାନ ବା? ହଁ ନାଇଁ ମୁଁ ଆସିନଥିଲି ତମ ପାଖକୁ ନା, ମୁଁ ତମର ଏ ଘର ବି ଦେଖିନଥିଲି। ଏ ଗୋଟେ ଲୋକଟା ଦେଖେଇଲା ମତେ ଏଇ ତାଙ୍କରି ଘର ବୋଲି କେଟା। ଏ କ'ଣ ଖାଉଛ? ପଣସ ଖାଉଛ? ଓ ହଉ। ଆଉ ଦିହ ଫିହ କେମିତି ଭଲ ଅଛି ତ ଦିହ? ଓ ହଉ। ଆଉ ଗୋଟେ କଥା ମୁଁ କହିଲି ତମେ ରହିବାର କେତେ ବର୍ଷ ହେଲାଣି ଏଠି? 40 ବର୍ଷ। ହାଁ 40 ବର୍ଷ। 40 ବର୍ଷ ହେଇଗଲାଣି। ଆଉ ଏଠି ମାନେ ଖାଇବା ପିଇବା କେମିତି କ'ଣ ହେଉଛି? ହଁ ସୁବିଧା ଅଛି। ସବୁ ସୁବିଧା। ଆଉ ଗାଧୁଆ ପାଣି ପିଇବା କେମିତି କ'ଣ? ଖାଲି ପାଣି ତ ଅଭାବ ହେଉଛି। ପାଣି ଟିକେ ଅଭାବ ହେଉଛି। ଆଉ ତାକୁ ଟିକେ ଲାଇନ୍ ନାହିଁ ଆଉ। ଲାଇନ୍ ଏ ଭାଇ ଦେଖିପାରୁଥିବେ ଲାଇନ୍ ଭାଇ ନାହିଁ ଦେଖିପାରୁଥିବେ। ତାଙ୍କର ବେଡରୁମ୍ ଦେଖିପାରୁଥିବେ ଲାଇନ୍ ଭାଇ ନାହିଁ ଦେଖିପାରୁଥିବେ। ମାନେ ଘର ହବାର କେତେ ବର୍ଷ ହେଲାଣି? ମାନେ ଏଇ ଯୋଉ ଘରଟା କେତେ ବର୍ଷ ହେଲାଣି? 5 ବର୍ଷ। କେତେ? 5 ବର୍ଷ। 5 ବର୍ଷ ହେଇଗଲାଣି ନା? ବାପରେ ତମେ ତାହେଲେ ବହୁତ ଦିନ ରହିଗଲି ନା? ମାନେ ତମର କିଏ ଝିଅ ଫିଅ ଅଛନ୍ତି ନା ପୁଅ ଅଛନ୍ତି ସବୁ? ଅଛନ୍ତି। ସେ କାନ୍ଦି ଦେଖା ନାହାନ୍ତି ତାଙ୍କର ତ? 2 ଜଣ ବାହାରେ ଅଛନ୍ତି। 2 ଜଣ ବାହାରେ ଅଛନ୍ତି? ଝିଅ 2ଟା ଘରେ ଅଛନ୍ତି। ଓହୋ। ଇଏ ଗୋଟେ ଝିଅ ବଇଛି ଆଉ ଗୋଟେ ଝିଅ କୁଆଡ଼େ ଯାଇଛି? କଲେଜ ଯାଇଛି। କଲେଜ ଯାଇଛି। କଲେଜ ଯାଇଛି ନା? ଆଚ୍ଛା ହଉ। ଓହୋ। ମୁଁ କହିଲି ମା କାହିଁ ଦେଖା ନାହାନ୍ତି ତ ଭିତରେ? ବାହାରେ ହାଁ ବାହାରେ ଦେଖିଆ କାହିଁ ନାହିଁ ତ? ଓହୋ ମା କ'ଣ ବଇଛୁ କ'ଣ ଏଇଠି? କ'ଣ କରିବା? ବହୁତ ଦିନ ପରେ ଆସିଲି ଦେଖ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁନୁ ମତେ? ମୁଁ ଜାଣିନଥିଲି ତମେ ଏଇଠି ଅଛ ବୋଲିକି। ମୁଁ ଏଇ ଯୋଉ ଗୋଟେ ମାଉସୀ ଦେଖେଇଲା, ମୁଁ କହିଲି ତମ ଘରଟା ଏଇଟା, ମୁଁ ସେମିତି ଆଇଲି। ମୁଁ କହିଲି ତମ ଭିତରେ ଏମିତି ଜାଗାରେ ତମେ କେମିତି ରହୁଛ? ମୁଁ ସତତା ମାନିବାକୁ ପଡେ ତମେ ଏମିତି ଜାଗାରେ କେମିତି ତମେ ରଛ? ମାନେ କୋଉ ଲୋକ ଏତେ ଓଡ଼ିଶାର ପୃଥିବୀରେ ଲୋକ ଅଛନ୍ତି ଦେଖିପାରୁଥିବେ ଜଙ୍ଗଲ, ମାନେ ସେ ଏରିଆ ଖାଲି ଦେଖିପାରୁଥିବେ ଖାଲି ଜଙ୍ଗଲ। ମାନେ ଭାଇ ମାନେ ଦେଖନ୍ତୁ ଏଇ ଏରିଆ ପୁରା ଜଙ୍ଗଲ, ମାନେ କେହି ଲୋକ ନାହାନ୍ତି, ମାନେ ରୋଡ ନାହିଁ କିଛି ନାହିଁ। ରୋଡ ଯାଇକି ପୁରା ସେମୁଣ୍ଡେ ଦେଖିପାରୁଥିବେ, ମୁଁ ରୋଡ ପୁରା କ୍ରସ୍ କରିକି ଆଇଲିଣି। ଦେଖିପାରୁଥିବେ ପୁରା ଜଙ୍ଗଲ, ପୁରା ଦେଖୁନ ପୁରା ଏଇ ଜଙ୍ଗଲ ପୁରା ମାହୋଲ ଅଲଗା ପ୍ରକାର ଦେଖିପାରୁଥିବେ। ନା କ'ଣ ଖିଆ ପିଆ ହେଇଥିଲା? ଚା ଖିଆ ହେଇଥିଲା। ଆଉ ମାନେ ଦିପର ଭକ୍ତ ଖିଆ ପାଇଁ କ'ଣ ହେଇଛି ଆଇଟମ? ଆଚ୍ଛା ଆଚ୍ଛା ହଉ ହଉ। ଆଉ ତାହେଲେ ପୁଅ ମାନେ ତାହେଲେ ବାହାରେ ଅଛନ୍ତି? ଆଚ୍ଛା ଆଚ୍ଛା ହଉ। ନାଇଁ ମୁଁ ଏଥିପାଇଁ ବ୍ଲଡ଼ କଲି, ମୁଁ କହିଲି ଦେଖିବା ସେ ଜେଜେମା କ'ଣ ଗୋଟେ ଜଙ୍ଗଲରେ ଅଛନ୍ତି ତ, ମୁଁ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ଦେଖିପାରୁଥିବେ ଖାଲି ଜଙ୍ଗଲ ବା। ଏଇ କୁକୁର ଛୁଆରେ କ'ଣ ଏତେ କ'ଣ ଅଛି? ଏ କିଏ ଆଣି ରଖିଛି? ରୋହିତ ରଖିଛି ନା? ଆଚ୍ଛା ଆଚ୍ଛା। ପ୍ରବଳ କୁକୁର ଛୁଆ, ସେ ଘରେ ଭିତରେ ବିଲେଇ। ଦେଖିପାରୁଥିବେ ମାନେ କୋଉ ଭଳିଆ ସେ ରେଡ୍ରେ ଅଛନ୍ତି ଦେଖିପାରୁଥିବେ। ଖାଲି ଜଙ୍ଗଲ ବଣ, ସେ ତାଙ୍କ ଆଜଷ୍ଟ ଉପରେ କ'ଣ ଗଛ ମାଡ଼ିଗଲାଣି ଦେଖିପାରୁଥିବେ ଆପଣ। ଆଉ ଦେଖିବା ତାଙ୍କ ଘର ଭିତରେ କ'ଣ ସବୁ ଅଛି, ସବୁ ରୁମ୍ ଦେଖିବାକୁ ପଡ଼ିବ। ଯଦି ରୁମ୍ରେ କ'ଣ ଆଉ ସବୁ ଏଇ ଗୋଟେ ରୁମ୍ ନା ଇଏ ଗୋଟେ, ଆଉ କ'ଣ ଆଉ ସେପଟେ ଗୋଟେ ରୁମ୍ ଅଛି? ଦେଖିବାକୁ ପଡ଼ିବ ସେପଟେ। ଦେଖିବା ସେ କବାଟ ନାହିଁ, ଚାରିପଟ ମେଲା।
ସେ ଏତେ ରୁମ୍ ଏତେ ଅନ୍ଧାର ଯେ ମୋର ସେଟା ଫୋନ୍ କ୍ୟାମେରା ବି ଲାଇଟ୍ ଆଉ ଫୋକସ୍ କରୁନି କ୍ୟାପଚର ନେଉନି ଆଉ ଘେସାରେ ଝାମ୍ସା ଝାପ୍ସା ହେଉଛି କ୍ୟାମେରା କେମିତି ଅନ୍ଧାର ରହୁଛ ଭାଇ ମାନିଆ ପଡ଼ିବ ଏଇ ଅକ୍ଷର କ'ଣ ଥୋଇଛ ଯେ ଚାଉଳ ହାଁ ଚାଉଳ ଚାଉଳ ଥୋଇଛ ପ୍ରଭୁ ଜୟ ଜଗନ୍ନାଥ ଜଗନ୍ନାଥ ଫଟୋ ଲାଗିଛି ଆଉ ଗୋଟେ ଘର ସେପଟେ ଗୋଟେ କ'ଣ ଅଛି ସାଇକେଲ ଥୋଇଛି ଆଇଲେ ସେରା ଖାଇଲେ ଦେହ ଖରାପ ହେବ ଖାଲି ଲୁଗା ପଟା ଦେଖିବ ତ ପୁରା ଅନ୍ଧାର ଅନ୍ଧାର କିଛି ବି ଦେଖାଯାଉନି ଫାଇନାଲି ମୁଁ ସେଠୁ ତାଙ୍କ ପାଖକୁ ଏଇନା ଆଇଲି ବର୍ତ୍ତମାନ ଘରକୁ ମାନେ ସିଏ ଭାବୁଥାଉ ସିଏ 40 ବର୍ଷ ଯାଏଁ ସେ ଜଙ୍ଗଲ ଭିତରେ ସେ କେମିତି ଦିନ କଟଉଥିବେ ସେ କେମିତି ତାଙ୍କର ପାଣି ପିଇବାକୁ ସୁବିଧା ନାହିଁ ଲାଇନ୍ ଫ୍ୟାନ୍ ବି ସୁବିଧା ନାହିଁ ମେଲା କବାଟ ଝରକା ନାହିଁ ଯଦି ଭିଡ଼ିଓଟା ଯଦି ତୁମକୁ ଭଲ ଲାଗିଲା ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ ହଁ ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରି ରହନ୍ତୁ ରହୁଛି ବାଏ।